ଭେଟେରାନ୍ ଯୁଗଳ ପଟ୍ଟନାୟକଙ୍କ ରିପ୍ଲେସମେଣ୍ଟ ଭାବେ 2019ରେ ବିଜେଡି ଟିକେଟ୍ରୁ ଜିତି ଭଦ୍ରକର ବିଧାୟକ ହେଲେ ସଞ୍ଜୀବ ମଲ୍ଲିକ। ହେଲେ ନିର୍ବାଚନ ବେଳେ ସଞ୍ଜୀବ ଭଦ୍ରକ ବାସିନ୍ଦାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏବେ ପ୍ରତାରଣାରେ ପରିଣତ ହୋଇସାରିଛି। ସ୍ମାର୍ଟ ସିଟିର ସ୍ୱପ୍ନ ଦେଖାଇ ଶାସନ ହାତେଇଥିବା ସଞ୍ଜୀବଙ୍କର ଇଏ ହେଉଛି ପାରିବା ପୁଣିଆର ନମୁନା। ସ୍ୱେରେଜର ସୁବିଧା ନାହିଁ, ବର୍ଷା ହେବା ଫଳରେ ପ୍ରତି ୱାର୍ଡରେ ପାଣି ଜମି ରହୁଛି। ଖାଲି ଏତିକି ନୁହେଁ, ରାସ୍ତା ଉନ୍ନତି ନାଁରେ ଭଦ୍ରକ ମୋଚି ଛକଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବେଆଇନ ଦୋକାନ ଉଚ୍ଛେଦ କରାଗଲା। ଦୋକାନୀମାନେ ବି ରାସ୍ତା ଛାଡ଼ିଦେଲେ, ହେଲେ ଅଦ୍ୟାବଧି ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ନିର୍ବାଚନ ପୂର୍ବରୁ ବି ଏ ରାସ୍ତା ନିର୍ମାଣ ହେବ କି ନାହିଁ ତାହା ଚିନ୍ତାର ବିଷୟ। ସ୍ମାର୍ଟ ସିଟି ନାଁରେ ଲୋକଙ୍କୁ ଭୁଆଁ ବୁଲାଗଲା, ସ୍ମାର୍ଟ ସିଟିର କୌଣସି ରୂପରେଖ ତିଆରି ହୋଇପାରିଲା ନାହିଁ। ଅଳ୍ପ ଦିନ ତଳେ ରାସ୍ତା ଉନ୍ନୟନ ନାଁରେ ମୋଚି ଛକଠାରୁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାକୁ ଆପଣ ଦୁଇ ପାର୍ଶ୍ୱରେ ଥିବା ବେଆଇନ ଦଖଲକୁ ଭାଙ୍ଗି ଦିଆଗଲା। ତାକୁ ସ୍ୱାଗତ କଲେ ଜନସାଧାରଣ। ରାସ୍ତାର ଉନ୍ନତିକରଣ ପାଇଁ, ମା ଭଦ୍ରକାଳୀଙ୍କ ପୀଠକୁ ଯାତାୟାତ ସୁବିଧା ପାଇଁ ଆମେ ଯେଉଁ ଦୋକାନ ବେଆଇନ ଦଖଲ କରିଥିଲେ ସେମାନେ ଛାଡ଼ିଦେଲେ, କିନ୍ତୁ ସେ ରାସ୍ତା ଅଦ୍ୟାବଧି ନିର୍ମାଣ ଆରମ୍ଭ ହେଲା ନାହିଁ। ଆଜି ବି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିନି ପ୍ରଧାନମନ୍ତ୍ରୀ ଆବାସ। ଗୋଟିଏ ପଟେ ଦଳ ଭାଇଙ୍କୁ ଘର ମିଳୁଛି, ସେପଟେ କିନ୍ତୁ ଗରିବଙ୍କ ଚାଳ ଛପର କଣା ହୋଇ ସୂର୍ଯ୍ୟଚନ୍ଦ୍ର ପଛେ ଦିଶିଲେଣି, କିନ୍ତୁ ଘର ଖଣ୍ଡେ ମିଳୁନି। ଏହା ହିଁ ବୋଧହୁଏ ଭଦ୍ରକର ବିଜେଡି ବିଧାୟକଙ୍କ ପାରିବା ପୁଣିଆ। ସହରର କୁଆଁସକୁ ଲାଗିଥିବା ଶାଳନ୍ଦୀ ନଦୀ ଉପରେ ପୁରୁଣା ବ୍ରିଜ୍କୁ ଭାଙ୍ଗି ନୂତନ ବ୍ରିଜ୍ ନିର୍ମାଣ 3 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଖୁବ୍ କଚ୍ଛପ ଗତିରେ ପୋଲ ନିର୍ମାଣ ହୋଇଛି ସତ, ହେଲେ ତାର ଆପ୍ରୋଚ୍ ରୋଡ୍ ତିଆରି ହୋଇନାହିଁ, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଭଦ୍ରକ ବାସିନ୍ଦା। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ରାସ୍ତା କଥା ନ କହିବା ଭଲ। ଆରଡ଼ି ଛକରୁ ଆଖଣ୍ଡଳମଣି ଯିବା ରାସ୍ତାରେ ଶହ ଶହ ଗଛ ସିନା ରାସ୍ତା ଉଦ୍ଦେଶ୍ୟରେ ପ୍ରାଣବଳି ଦେଲେ, ହେଲେ ରାସ୍ତା ଆଜି ବି ମରଣ ଯନ୍ତା। ପ୍ରତିଦିନ ଲୋକ ହିନସ୍ତା ହେଉଛନ୍ତି, ହେଲେ ବିଧାୟକଙ୍କ ପାଖରେ ସେଥିପାଇଁ ସମୟ ଥିଲେ ତ? ସମସ୍ୟାର ଦୂରୀକରଣ ଏକୁ କହିବା ନାହିଁ, ଆରଡ଼ି ଛକରୁ ଜଳବନ୍ଦୀ ଭିତରେ ଆମ ଲୋକମାନେ ବାହାରିକି ଯିବେ ବିନାୟକ କଲେଜ ପାର୍କ ପର୍ଯ୍ୟନ୍ତ। ସମସ୍ୟା ଏକୁ କହିବା ନାହିଁ ଯେ ଆମେ ଆରଡ଼ି ଛକରେ ଥିବା ବଡ଼ ବଡ଼ ଗଛକୁ କାଟି ଦେଇକି ଲୋକଙ୍କର ଯେଉଁ ଛାଇର ଟିକେ ଆଶ୍ରା ନେଉଥିଲେ ତାକୁ ପାର କରିଦେବା। ସମସ୍ୟା ଏମିତି ଜର୍ଜରିତ କରିଛନ୍ତି, ଏମାନେ କ'ଣ ବିକାଶ କରିଛନ୍ତି କି ବିନାଶ କରିଛନ୍ତି ନା? ଆମର ଶାଳନ୍ଦୀ ଯୋଜନା ହୋଇପାରିଛି, ଶାଳନ୍ଦୀ ତ ଜଳ ଘେରରେ ଭର୍ତ୍ତି ହୋଇଛି। ଉପାସ ପିଲା ଦକ୍ଷିଣାତେ ଆଜି 5 ବର୍ଷ ହେଲା ଗୋଟେ ପୋଲ ଥିଲା, ତାକୁ ଭାଙ୍ଗିକି କେବଳ ଗୋଟେ ନାଁକରଣ ଚେଞ୍ଜ କରିବା ପାଇଁ ପୋଲଟା ଭାଙ୍ଗିକି ଗୋଟେ କରିଦେଲେ, ସିଏ ପୋଲ ବି ହଉ ହଉ ତା ବାଉଣ୍ଡରୁ ଭାଙ୍ଗି ହେଉଛି। ଜନସାଧାରଣ ଆଜି ବି ସଫର ହେଉଛନ୍ତି, ସେ ଯିବା ଆସିବା ପାଇଁ ଗାଡ଼ି ସ୍ପିଡ଼ ଯାଇପାରୁନାହାନ୍ତି, ଗାତ ଭିତରେ ପଡ଼ୁଛନ୍ତି, ବାଉଣ୍ଡରୀ ୱାଲ୍ଟା ଭାଙ୍ଗି ହେଇଛି, କେତେ ଦୁର୍ନୀତି ହେଇଥିବ। ପରିମଳ, ଜଳ ନିଷ୍କାସନ ଓ ଟ୍ରାଫିକ୍ ସମସ୍ୟାରେ ବି ଜର୍ଜରିତ ଭଦ୍ରକ ନିର୍ବାଚନ ମଣ୍ଡଳୀ। ପୁରା ସହର ଦୁର୍ଗନ୍ଧମୟ ହୋଇରହିଛି, ଲୋକମାନେ ବି ଅତିଷ୍ଠ ହୋଇପଡ଼ିଲେଣି। ଚବିଶ ବର୍ଷ ଶାସକ ଦଳର ଶାସନରେ ଭଦ୍ରକରେ ପିସି କାରବାର, ଦୁଷ୍କର୍ମ, ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସମେତ ଅନେକ ସମସ୍ୟା ରହିଛି। ଏବେ ଏବେ ଭଦ୍ରକରେ ଘରେ ପଶି ପୂର୍ବତନ ସିଡିଏମ୍ଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ଅବସରପ୍ରାପ୍ତ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରଘୁନାଥ ପାଢ଼ୀଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୁଁ ସେଠୁ କିଏ କିଏ ଯେମିତି କହିଦେଲି, ପାର୍ଟି କରିଦେଲି। ମୋର ତ ରୋଡ୍ ପାଖରେ ଘର, ସେଠି ଲୋକମାନେ ଅଛନ୍ତି, ଚା ଫା ପିଅନ୍ତି, ଗୋଟେ ଚା ଦୋକାନ ଅଛି, ସିଏ ମୋତେ ଛୁରୀ ମାରିଲା। ଆଉ ଗୋଟେ କ'ଣକୁ ମୁଁ ପେଲିକି ନେଇଗଲା, ନେଇକି ମୁଁ ପଡ଼ିଗଲି। ତାପରେ ଛୁରୀ ମାରିଲା, ମୁଁ ପାଟି କରୁଛି। ତାପରେ ସେ ଦୌଡ଼ିକି ପଳେଇଗଲା ଛାତ ଉପରକୁ, ଛାତ କବାଟ ଖୋଲିକି ଛାତ ବାଟ ଡେଇଁକି ପଳେଇଥିବ। କେତେ ଜଣ ଆସିଥିଲେ? ଜଣେ।
ଡ୍ରେନେଜ୍ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ରହୁଛି। ବର୍ତ୍ତମାନ ଆମେ ବର୍ଷା ଟିକିଏ ପାଣି ହେଲା ଫଳରେ ଆମେ ବନ୍ୟାରେ ଆପଣ ବୁଡ଼ି ଯାଉଛୁ, ଟୋଟାଲ ଡ୍ରେନେଜ୍ ଆପଣ ହୋଇପାରୁନାହିଁ, ଇଏ ହେଲେ ମୁଖ୍ୟ ସମସ୍ୟା ରହୁଛି। ତାପରେ ଆଉ ଗୋଟେ ଆପଣ ବଡ଼ ସମସ୍ୟା ରହୁଛି ଆମ ଟ୍ରାଫିକ୍ ସମସ୍ୟା, ଆପଣଙ୍କର କଲେକ୍ଟର ଠାରୁ ଆପଣ ଆସିପାରିବେନି, ମେଡିକାଲ ଛକ ପର୍ଯ୍ୟନ୍ତ ଆସିପାରିବେ ନାହିଁ। ତେବେ ଭଦ୍ରକବାସୀଙ୍କ ପ୍ରମୁଖ ପ୍ରସଙ୍ଗ ହେଉଛି ମେଡିକାଲ କଲେଜ ପ୍ରତିଷ୍ଠା। ବର୍ଷ ବର୍ଷ ଧରି ଏନେଇ ଲଢ଼େଇ ଜାରି ରହିଥିଲେ ବି ସରକାର ଭଦ୍ରକବାସୀଙ୍କ ଦାବି ପ୍ରତି ତିଳେମାତ୍ର କର୍ଣ୍ଣପାତ କରିନାହାନ୍ତି। ବାଲେଶ୍ୱର ଓ ଯାଜପୁରକୁ ମେଡିକାଲ କଲେଜ ମିଳିଥିବା ବେଳେ ଭଦ୍ରକବାସୀଙ୍କ ପ୍ରତି ସରକାର ସାବତ ଭଳି ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମୌଳିକ ମୁଦ୍ଦା ଅଛି, ମେଡିକାଲ କଲେଜ ତଥା ଯେଉଁ ଥିଲା ଏ କଥା ଆଜି ପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ପାଳନ ହୋଇନି। ଭଦ୍ରକରେ ସାମଗ୍ରିକ ବିକାଶ କୌଣସି ଭାବରେ ହୋଇନାହିଁ, ତେଣୁ ଏଇ ଯେଉଁ ଆଗାମୀ ଯେଉଁ ନିର୍ବାଚନ ଆସିବ ଏ ବିକାଶ ବନାମ ବିନାଶ ଏ ଦୁଇଟିରେ ହେବ। ଭଦ୍ରକର ଏକମାତ୍ର ଷ୍ଟାଡିୟମର ଅବସ୍ଥା ଏଯାଏଁ ସୁଧୁରି ପାରିଲାନି। ଆଗରୁ ବର୍ଷା ଦିନେ ଅଣ୍ଟାଏ ଲେଖାଏଁ ପାଣିରେ ପିଲାଏ ଖେଳୁଥିଲେ, ଏବେ କେଉଁ ନିର୍ମାଣ ହେଉଛି କେଜାଣି। ବର୍ଷ ବର୍ଷ ସମୟ ବିତିବା ସତ୍ତ୍ୱେ ବି ସରୁନାହିଁ କାମ। ବୋଧହୁଏ ଭଦ୍ରକ ଜିଲ୍ଲାର କ୍ରୀଡ଼ାର ଏନ୍ତୁଡ଼ିଶାଳ ଗଠନରେ ଆହୁରି ଦଶନ୍ଧି ସମୟ ଲୋଡ଼ୁଛନ୍ତି ରାଜ୍ୟ ସରକାର। ବାଇ ଭଦ୍ରକର ଗୋଟେ ୟୁନିଭର୍ସିଟି ହେବା ପାଇଁ ଆମେ ଦାବି କରି ଆସୁଛୁ, ଯେଉଁଟା ପାଖ ଅଞ୍ଚଳ ପାଖ ଜିଲ୍ଲାମାନଙ୍କରେ ହେଇଛି, ସେଇଟା ସରକାର କିଛି ଶୁଣିଲେ ନାହିଁ। ରାସ୍ତାଘାଟର ଅବସ୍ଥା ସ୍ଥାନୀୟ ସ୍ତରର ଅତି ଖରାପ, ତେଣୁ ଇଏ ସବୁ ଦୃଷ୍ଟିରୁ ଲୋକ ସମ୍ପୂର୍ଣ୍ଣ ଭାବରେ ବିମୁଖ, କୌଣସି ପରିସ୍ଥିତିର ଇଏ ସରକାରଙ୍କୁ ଆଉ ଦେବାର ଚାନ୍ସ ହିଁ ନାହିଁ। ମେଡିକାଲ କଲେଜ ଭଳି ନିର୍ବାଚନ ମଣ୍ଡଳୀର ଲୋକେ ଅନେକ ଦିନ ହେବ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ମଧ୍ୟ ଦାବି କରିଆସୁଛନ୍ତି। ଭଦ୍ରକ ସ୍ୱୟଂଶାସିତ କଲେଜରେ ଆବଶ୍ୟକତା ଅନୁସାରେ ଅଧ୍ୟାପକଙ୍କର ଘୋର ଅଭାବ ରହିଛି, ଏଣୁ ଭଦ୍ରକରେ ଶିକ୍ଷାର ଅବସ୍ଥା କେମିତି ଏଥିରୁ ହିଁ ଅନୁମେୟ। ଦୀର୍ଘଦିନ ଧରି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଗୋଟେ ଶାସନରେ ରହିବା ଫଳରେ ସେ ଆଉ କୌଣସି କାର୍ଯ୍ୟ ଲୋକଙ୍କର ପୂରଣ କରିବାକୁ ସମର୍ଥ ହେଉନାହିଁ। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀଗୁଡ଼ିକ ଭଳି ଏଠି ବି ଶିଳ୍ପ ମରୁଡ଼ି, ପିଲାଏ ପାଠ ପଢ଼ୁଛନ୍ତି ସତ, ହେଲେ ରୋଜଗାର ନାହିଁ, କରିବେ କ'ଣ, ବାଧ୍ୟ ହୋଇ କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଯାଇ ପେଟ ପୋଷୁଛନ୍ତି। ହେଲେ ସ୍ଥାନୀୟ ବିଧାୟକଙ୍କର ନା ଏଥିପ୍ରତି ନିଘା ଅଛି, ନା ଏହାର ଦୂରୀକରଣ ଦିଗରେ ସେ କୌଣସି ପଦକ୍ଷେପ ନେଉଛନ୍ତି। ମେଡିକାଲ କଲେଜ ପ୍ରତିଷ୍ଠା ବା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ଭଦ୍ରକର ସଚେତନ ଭୋଟର ମାନେ ଚଳିତ ନିର୍ବାଚନରେ ଏହି ଦୁଇଟି ପ୍ରସଙ୍ଗକୁ ବେଶ ପ୍ରଭାବିତ କରିବ ବୋଲି ସମ୍ଭାବନା ରହିଛି। ଭଦ୍ରକରୁ କ୍ୟାମେରାମ୍ୟାନ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।